Hello friends, good morning, welcome back to my channel Rashmi Singh ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା ରଖି ଆପଣମାନେ ବହୁତ ସୁସ୍ଥ ଥିବେ, ବହୁତ ଭଲରେ ଥିବେ। ଆମ ଫ୍ୟାମିଲି ତ ବହୁତ ସୁସ୍ଥରେ ଅଛୁ। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଫ୍ରେଣ୍ଡସ୍, ଆଜି ହେଉଛି ପଣା ସଂକ୍ରାନ୍ତି। ଦେଖନ୍ତୁ, ଆମ ଚଉରା ମୂଳରେ ଆମେ ଆମ୍ବ ଦେଇ ଆମ୍ବ ପୂଜା ହେଇଛି। ଆଉ ଆମ୍ବ ପୂଜାରେ ଏଇଟା ହେଉଛି ବସୁନ୍ଧରା, ତାକୁ କୁହନ୍ତି ଯେଉଁ ବସୁନ୍ଧରା ଠେକିଟାକୁ ଏମିତି କୁହନ୍ତି, ଯେଉଁ ଯେଉଁ ଦିଆହେଇଛି ବସୁନ୍ଧରା ଠେକି, ମାଟିରେ ତିଆରି। ଆଉ ସେଇଟା ଦେଇକିନା ପଣା ଦେଇକି ହେଇଛି, ଚଉରାର ପୂଜା ହେଇଛି। ଆଉ କେମିତି କ'ଣ ଆମ ଘରେ ଆଜି ପୂଜା କଲୁ, ବାପା ପୂଜା କରିଛନ୍ତି, ମା ବାପା ଦୁଇ ଜଣ ଯାକ ପୂଜା କରିଥିଲେ। ଆଉ ମୁଁ ଆସି ମୁଁ ବି ଟିକେ ଲାଗିଥିଲି। ଆଉ ଯେହେତୁ ପଣା ହେଇଥିଲା, ଗଛରେ ବେଲ ପାଚିଥିଲା, ଆଉ କେମିତି ପଣା କଲୁ ଆଉ ସବୁ ପଣା ଆଜି ଆମେ ସମସ୍ତେ ପିଇଲୁ। ତାପରେ ଯେଉଁ ପିଠାପଣା ତ ହେବ ଆଜି ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ସଂକ୍ରାନ୍ତି, ସମସ୍ତଙ୍କର ଓଡ଼ିଆ ଘରେ ସମସ୍ତଙ୍କର ତ ପିଠାପଣା ହେବ। ଆଉ ମୁଁ ଆଜି କ'ଣ ପିଠା ବନେଇବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦେଖନ୍ତୁ, ଆଉ ମୁଁ ଏଠି ଚାଉଳଟାକୁ ଭିଜେଇ ଧୋଇ ନେଲି ପ୍ରଥମେ। ଧୋଇ ନେଇକିନା ତାକୁ ମୁଁ ରଖିଦେବି। ଆଉ ରାତିରେ ମୁଁ ବସେଇ ଚାଉଳଟାକୁ ଭିଜେଇ ଦେଇଥିଲି, ଯେହେତୁ ଏଇଟା ମର୍ଣ୍ଣିଂଟା। ଆଉ ମୁଁ ତାକୁ ପରିଷ୍କାର କରି ଧୋଇ ନେଲି। ଆଉ ଧୋଇକିନା ତାକୁ ମୁଁ ପୁଣି ଗ୍ରାଇଣ୍ଡିଙ୍ଗ କରିବି। ବହୁତ ସାରା କାମ ପଡ଼ିଥିଲା, ଆଉ ମୁଁ ଭାବିଲି ଚାଉଳଟା କାମ ସାରିଦେବି, ତାପରେ ଆଉ କ'ଣ ସବୁ କାମ ଅଛି ସବୁ କରିବି। ଯେହେତୁ ମାନେ ଶୀଘ୍ର ଶୀଘ୍ର ସକାଳୁ ତ ମର୍ଣ୍ଣିଂରେ ରୋଷେଇବାସଟା ହିଁ ରହିଯାଉଛି ନା, ସେଥିଲାଗି ମୁଁ ଚାଉଳଟା ଭିଜେଇ ଦେଇକି ରଖିଦେଲି। ଟାଇମ୍ ହେଲେ ସବୁ କାମ ସାରିକିନା ଆଉ ତାକୁ ଚାଉଳଟା ଗ୍ରାଇଣ୍ଡିଙ୍ଗ କରିବି, ଚାଉଳଟା ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଏଠି ପଣା ହିଁ ବାପା ତିଆରି କରୁଥିଲେ, ଆଉ ନାନୀ ସବୁ ମିଶିକିନା ପଣା କରୁଥିଲେ। ଯେଉଁ ଆଇସ୍ ପକାଇ ଦେଇଥିଲେ, ଆଉ ପଣାରେ ନଡ଼ିଆ ନଡ଼ିଆ କରିକିନା ଦେଉଥିଲେ, ବେଲ ନଡ଼ିଆ କୋରା ଆଉ ଚିନି ଆଉ ଗୋଲମରିଚ ଦେଇକିନା ପଣା ତିଆରି କରୁଥିଲେ। ଠାକୁରଙ୍କ ପାଖରେ ଭୋଗ ହିଁ ଲାଗିବ। ସମସ୍ତେ ଭିଡ଼ି ଯାଇଥିଲେ ଠାକୁରଙ୍କ ପାଖରେ ନା ଭୋଗ ଲାଗିବା ପାଇଁକିନା। ସମସ୍ତେ ଆଉ ଭିଡ଼ି ଯାଇଥିଲେ ଭୋଗ ଲାଗିବା ପାଇଁ। ବାପା ଏଠି ଫୁଲହାର ବି ଗୁନ୍ଥୁଥିଲେ। ଆଉ ଯେହେତୁ ଫୁଲ ନା ଆମର ସୁଗନ୍ଧରାଜ ଫୁଲ ଆଉ ଗଛରେ ବହୁତ ଜୋର ହେଇଯାଇଥିଲା, ଆଉ ହେଉଛି ସେଥିଲାଗି ବାପାଙ୍କୁ କୁହାଗଲା ଯେହେତୁ ପଣା ସଂକ୍ରାନ୍ତି, ସେଥିଲାଗି ଫୁଲମାଳ ସବୁ ବର୍ଷ ଫୁଲହାର କରିକିନା ଆମେ ଠାକୁରଙ୍କ ପାଖରେ ଦେଉ। ଆଉ ସେଥିଲାଗି ବାପା ବି ଆଜି ଫୁଲହାର କରିକିନା ଦେଉଥିଲେ। ଆଉ ସେ ବସିକିନା ଧୀରେ ଧୀରେ ସବୁ ଫୁଲହାର ଗୋଟେ ଗୋଟେ କରୁଛନ୍ତି, ଆଉ ମୁଁ ସବୁ ସେପଟରେ ବହୁତ ସାରା କାମ କରିଦେଇ ଆସିଲି। ତାପରେ ବାପାଙ୍କୁ ପଣା ତିଆରି କରିକି ଦେଲି, ସେ ବାପା ପୂଜା ଭୋଗ ଲଗେଇଲେ। ତାପରେ ସବୁ ପଣା ତିଆ ସରିଲା। ତାପରେ କଖାରୁ ଶାଗ ବାଡ଼ିରୁ ଯାଇକିନା ଆଣିଲି। ବହୁତ ସାରା କଖାରୁ ଶାଗ ହେଉଛି ହେଇଥିଲା, କାହିଁକିନା ଯେହେତୁ ମୋ ବାପ ଘରୁ ଯାଇଥିଲି ଆଉ ଆସିଲା ବେଳକୁ ସବୁ ବର୍ଷା ଏଠି ପ୍ରବଳ ହେଉଥିଲା, ସେଥିଲାଗି ବାଡ଼ିରେ ବହୁତ ଜୋର ଘାସ ହେଇଯାଇଥିଲା ଆଉ କିଛି ବି ହେଇନଥିଲା, ସବୁ ଖାଲି ଘାସ ହେଇଥିଲା। ଆଉ ଏ ସବୁ ଗଛ ଗୁଡ଼ା ସବୁ ଲୁଚି ଯାଇଥିଲା। ମୁଁ ତ ଭାବିଲି ସବୁ ଡଙ୍କ ଗୁଡ଼ାକ ସବୁ ଆଣିକିନା ରଖିଦେବି ତାକୁ ରୋଷେଇ କରିବା ପାଇଁକିନା। ଆଉ ନାନୀ ମୁଁ ଦୁଇ ଜଣ ବସିକିନା ଆଉ ସବୁ ଡଙ୍କକୁ ସବୁ ବସିକିନା କୁଟେଇ ପକେଇଲୁ। ଆଉ ସେଠି ବି ବବୁଲୁ ଆଉ ଝିଅ ଗାଧୋଉଥିଲେ, ସିଏ ବି ଟିକେ ନଖରାମି କରୁଥିଲେ ଦୁଇ ଜଣ ଭାଇ ଭଉଣୀ। ଆଉ ତାଙ୍କ ନଖରାମି ଆପଣମାନେ ଦେଖନ୍ତୁ। ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିବେ, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ପସନ୍ଦ ଆସୁଛି ତେବେ କମେଣ୍ଟ ବକ୍ସ କରିବାକୁ ଜମା ବି ଭୁଲିବେନି। ଆଉ ସେମାନଙ୍କର ନଟଖଟି ଏମିତି ଗାଧୋଉଥିଲା ଝିଅ, ଆଉ ବବୁଲୁ ବି ଗାଧୋଉଥିଲା। ଦୁଇ ଜଣ ଯାକ ଭାଇ ଭଉଣୀ ମାନେ ପାଣି ଛଟାଛଟି ହେଉଥିଲେ। ଆଉ ଡେଟ୍ ତ କଥା ହେଇଗଲି। ଚାଉଳ ତ ଭିଜେଇକି ରଖିଥିଲି, ଚାଉଳ ବି ଭିଜେଇ ରଖିଥିଲି ନା ଆସିକିନା ତ ଚାଉଳକୁ ମୁଁ ଏଠି ମାନେ ବଙ୍ଗଳାରେ ନା ସବୁ ଛିନଛତର ହେଇଯାଇଥିଲା, କାହିଁକିନା ବାପ ଘରୁ ଯେଉଁ ଯାଇଥିଲି ପରିବାପତ୍ର ବି ନେଇକିନା ଆସିଥିଲେ, ବଡ଼ ବଡ଼ ବୋଇତାଳୁ ବୋଇତାଳୁ ସବୁ ପରିବା ନେଇକି ଆସିଥିଲେ। ଆଉ ଫ୍ରିଜ୍ରେ ରଖିବା ପାଇଁ ଜାଗା ନଥିଲା, ସେଥିଲାଗି ଆମେ ସବୁ ବଙ୍ଗଳାରେ ସବୁ ରଖିଦେଇଥିଲୁ। ଆଉ ତାପରେ ଚାଉଳ ଭିଜେଇକି ଦେଇଥିଲି ଯେ ତାକୁ ଧୋଇକିନା ରଖିଦେଇଥିଲି ଯେ, ଆଉ ତାପରେ ଏବେ ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଦେବି। ଆଉ ସମସ୍ତେ କହିଲେ ଟିକେ ମାନେ ପତଳା ପତଳା ଚିତଉ ପିଠା କରିବା ପାଇଁକିନା। ଆଉ ତାୱା ବସେଇକିନା ଚିତଉ ପିଠା ଭାବିଲି କରିଦେବା ପାଇଁ। ଝିଅକୁ ମାନେ କହିଲା ଖାଇବ ବୋଲିକିନା। ଆଉ ସେ ନା ଯେତେବେଳେ ବିରି ଚକୁଳି ହୁଏ ସବୁବେଳେ କହିବ ବିରି ଚକୁଳି କରିବା ପାଇଁ, ତାକୁ ଯେହେତୁ ବହୁତ ପସନ୍ଦ। ବିରି ଚକୁଳି ସହିତ ଆଳୁ କଷା ହେରିକା କଲେ ବହୁତ ଭଲ ଲାଗେ। ଆଉ ସେ ହିଁ କହିଲା, ମାମା ମୁଁ କରିବି। ଆଉ ସେ ବର୍ତ୍ତମାନ ପିଠା କରିବା ଶିଖୁଥିଲା, ଆଉ କେମିତି ବୁଲେଇ ପାରୁନି ଠିକ୍ସେ, ତ ମୁଁ ତାକୁ ବି ତାକୁ ହେଲ୍ପ କଲି। ଆଉ ଯାହା ହଉ ପିଠା ହେଇଗଲା, ସମସ୍ତେ ଖାଇବୁ, ଖଣ୍ଡେ ଖଣ୍ଡେ ନେଇକିନା ସମସ୍ତେ ଖାଇବୁ। ଆଉ ଯେଉଁ ଚୁନାର ଚାଉଳ ରହିଯିବ ନା, ତାକୁ ମୁଁ ପୋଡ଼ ପିଠା ଭାବିଲି। ଭାତ ରାନ୍ଧି ସାରିକି, ରୋଷେଇ କରିସାରି ଭାତ ବସେଇ ସାରିଲା ପରେ ସେ ଯେଉଁ ଚୁଲିରେ ନିଆଁ ଥିବ ନା, ସେଥିରେ ମୁଁ ବସେଇଦେବି ପିଠାଟାକୁ, ସେ ପୋଡ଼ ପିଠା ହେଇଯିବ। ଆଉ ସଂକ୍ରାନ୍ତିରେ ପିଠାପଣା ଆମ ଘରେ ଏଇ ଏମିତି ହେଇଥିଲା। ଆଉ ବିଶେଷ ଆଉ କାହିଁକିନା ରୋଷେଇବାସ ହେଇଥିଲା, ରୋଷେଇବାସ ବ୍ଲଗ୍ଟା ମୁଁ କରିପାରିନାହିଁ, ଯେହେତୁ ଗରମ ହେଉଛି ପ୍ରବଳ। ଶୀଘ୍ର ଶୀଘ୍ର ରୋଷେଇ କରି ମୁଁ ମାନେ ବାହାରି ଯିବା ପାଇଁ ଚେଷ୍ଟା କଲି। ବହୁତ ଜୋର ଗରମ ହେଉଛି, ଖରା ହେଉଛି, ଆପଣମାନେ ଜାଣିଥିବେ କେମିତି ଗରମ ହେଉଛି। ଆଉ ପିଠା ଖଣ୍ଡେ ଖଣ୍ଡେ କଲେ ସମସ୍ତେ ଖାଇବା ପାଇଁକିନା। ନିଶ୍ଚିତ ଭାବରେ ଆପଣମାନେ ବି ଏମିତି ନିଜେ ଘରେ କରି ଖାଆନ୍ତୁ। ଆଉ ଯେଉଁମାନେ ଖାଇଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଏଠି ଭଜା ବନେଇଥିଲି, ଆଉ ଏଠି ଭୋଗ ଲଗାଇଥିଲି ଅଙ୍ଗୁର, କଦଳୀ ଆଉ ପଣା, ସମସ୍ତଙ୍କୁ ଦେଲି ଖାଇବା ପାଇଁକିନା। ଚାଲନ୍ତୁ ଦେଖିବା, ଆମର ପଣା ସବୁ ରେଡ଼ି ହେଇଯାଇଛି, ଆଉ ଏଠି ପିଠା ବି ରେଡ଼ି ହେଇଯାଇଛି ସମସ୍ତେ ଖାଇବା ପାଇଁକିନା। ଆଉ ଆମେ ତ ଆମ ଘରେ ଖାଇଲୁ। ନାନୀ ବି ପଣା ଯେ କରିଥିଲେ ନା, ପଣା ସବୁ କରା ସରିଲା ପରେ ସେତେବେଳେ ମୁଁ ଠାକୁର ଘରେ ଦେଇ ଆସିଲି ପଣା କରିବା ପାଇଁକିନା। ଆଉ ବାକି ଯାକ ଥିଲା, ତାକୁ ସବୁ ନାନୀ ଗୋଟେ ଗୋଟେ କରୁଥିଲା। ମୁଁ ତାକୁ ବି ମାନେ ଦେଖାଇ ଦେଉଛି। ଆଉ ସେ ବି କରିଥିଲେ ସମସ୍ତେ ପିଇବା ପାଇଁକିନା। ଦେଖନ୍ତୁ, ସମସ୍ତେ ଏଠି ପିଇବା ପାଇଁ ରେଡ଼ି ହେଇସାରିଲାଣି। ଆମ ଘରେ ନା ଏମିତି ପଣା ସଂକ୍ରାନ୍ତି ଆମେ ଏମିତି କଲୁ, ସମସ୍ତେ ପଣା କରିକିନା ପିଇଲୁ, ବହୁତ ମଜିଲୁ। ଆଉ ଏଟାରେ ଭାଙ୍ଗ ପକାଇଲେ ବହୁତ ଭଲ ଲାଗେ, ଦହି ପକାଇଲେ। ଦହି ଯେହେତୁ ପଡ଼ିନଥିଲା ଆଉ ଖାଲି ଏମିତି ପଣା କରାହେଇଥିଲା, ସମସ୍ତେ ପିଇଲୁ। ଆଉ ଆଶା ରଖୁ ଆପଣମାନଙ୍କ ଘରେ ବହୁତ ସାରା ପଣା ସଂକ୍ରାନ୍ତି ଭଲ ଭାବରେ କରିଥିବେ। ଆମ ଘରେ ଆମେ ଏମିତି ତିଆରି କରିଥିଲୁ, ଏମିତି ପିଇଥିଲୁ। ଆଶା ରଖିବି ଆପଣମାନେ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆଉ ଏଇଥିଲା ମୋର ଆଜି ପଣା ସଂକ୍ରାନ୍ତିର ସବୁ ଯାହା ସବୁ କାମ ଥିଲା, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ମାନେ ମୁଁ ଘରକୁ ପଳେଇ ଆସିଲା ପରେ ମୁଁ ସଂକ୍ରାନ୍ତିରେ ରହିଲିନି, ପଳେଇ ଆସିଲି, ଯେହେତୁ ଆମେ ସମସ୍ତେ ଏଠି ମିଶିକିନା ଖାଇବୁ ପଣା। ଆପଣମାନେ ଏମିତି ଖାଆନ୍ତୁ, ଖୁସିରେ ମଜି ଯାଆନ୍ତୁ। ଆଉ ଏଥିପାଇଁ ବିଦାୟ ଦିଅନ୍ତୁ। ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching, bye bye.